हेलो हाँ कथ ना कौन कौन ब्रेकअप ना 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 बची पारिनी कौन कह ना ना ब्रेकअप ना ना कौ झील भी शला मोर नुहे शला कौन मु विधवा ना शला मुआ बची शला जीवन रखी कि लाभ ना मर्जी आज मर्जी କିଛି ବାଟ ପାଉନି ଏତେ ସମୟ ହେଲା ବଜାର ଯାଇଛି ସେ ଟୋକା हाँ बापा बापा मु रांड होइली बापा निजाके प्रेम रे धोखा खाई साला पर मते रांड भलिया लागुजी बापा मो जीवन रखिबा को चाहुनी बापा ତାକୁ ମାଇକିଣା ମାନେ ରାଣ୍ଡ ମୁଚି ରେ ବାପ ଆଚ୍ଛା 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 ହଁ ରେ ଶୁଣ ବାପ ତୁ ଗୋଟେ କାମ କର ଘରକୁ ଆ ଜଲ୍ଦି ଗୋଟେ ଭଲ ପ୍ରସ୍ତାବଟେ ଆମର ଜୁଟିଛି ଯିବା ଦେଖିକରି ଆସିବା ଆ मुझे तो झील देखिया जाइछन सोला मरी जाइछन संगे संगे ଶଳା ଟୋକାଟା ଶଳା ଗଲା କୁଆଡେ ତ ଆସିଲାଣି ଆଉ चलो चलो शीघ्र चलो ଖାଲି ତ ଶଳା ଚଢା ହେଲା ଆଉ ଟିକେ ଧୈର୍ଯ୍ୟ ଧ ହଉ ବାପ ଡେରି ହେଲା ଯିବା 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 ଓହୋ ବାପ ତୁ ଆଜି ଆସିବେନି ମୋ ପାଉଣାଟା ଆଜି ମୋତେ ମିଳିବନି ଯା ଲାଗୁଛି ଆସିଲେନି ନା କଣ ଆସ ଆସ ସନିଆ ଆସ ଆସ ନାଳକୁ ଏତେ ଲେଟ୍ କଲ କାହିଁକି 2ଟା ବାଜିଲାଣି ଆରେ ମୁଁ କଣ କରିବି ଭାଇ ଏ ଟୁକାଟା ତ ସେମିତି କରୁଛି ତମେ ତ ଜାଣିଛ ହଉ ଚାଲ ଚାଲ ଶୀଘ୍ର ଚାଲ ଶୀଘ୍ର ଚାଲ बसलो ହଁ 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 ଚାଲ ଚାଲ ବାପ ଚାଲ ଚାଲ ଡେରି ହେଲା ବାପ ଆମର ଡେରି ହେଲା ଏ ସନ୍ୟାଇ ଆମେ ବୋଧେ ଭୁଲ ଆଡ୍ରେସକୁ ପଳେଇ ଆଇଲେ ନା କଣ ନା ନା ଏଇ ଆଡ୍ରେସ ତ ଦେଇଥିଲେ ଆଉ ଆରେ ଭାଇ ଇଏ ତ କଣ ଆମକୁ ସ୍କୁଲ ବୋଧେ ଝିଅଟା ସଂସ୍କାରୀ ଝିଅ ଭଳିଆ ଲାଗୁଛି ହଉ ଆସ ନା ବାପ ଟିକେ ସାଇକେଲ ଗାଡ଼ିଟା ଆମର ଟିକେ ସେଇଠି ଷ୍ଟାଣ୍ଡ କର ବାପ लाओ लाओ ଆସିବେନି ନା କଣ ଆରେ ସନ୍ୟାଇ ଇଏ ବୋଧେ ଲୁହାର ଗେଟଟା ଆଚ୍ଛା ଆରେ ବାପା এই আইলেনি বা ନମସ୍କାର ନୀଳ ଭାଇ ନମସ୍କାର ନୀଳ ଭାଇ নমস্কার নমস্কার জয় জগন্নাথ হଉ ଆସ ଆସ ସନିଆ ଏତେ ଲେଟ୍ ହେଲା ଆପଣଙ୍କ ପାଇଁ ପା ଲେଟ୍ ହେଲା ଟିକେ ଯାହା ହେଲା ହେଲା ଆଉ ନୀଳ ଭାଇ ଝିଅକୁ ଟିକେ ଡକାଅ ଝିଅ କ'ଣ ଆଉ ଅଛି ତମ ଆସିବା ଡେରି ହେଲା ଝିଅ ଛାଡ଼ି ତାର ବିଲକୁ ନେଇ ପଳେଇ ବାପା କାହିଁ ଖାଲି ଚଢା ହଉଛି ଟିକେ ର 3 hours later. ହେଲୋ ମୋ ଝିଅ ଆଇଲାଣି ଲୋ ବାପା ଝିଅ ଆଇଲେଣି ଆ ମା ଆ ଆଲୋ ମା କୁନି ଆ ଚାଲିର ତୋର ବାପା ଛୁଟିଟା କାହିଁ ଶଳା ଚଢା ହଉଛି ଟିକେ ର ଦେଲୋ ମା ଦେ ତୁ ନେ ସେଇଠି ଛିଡ଼ା ହମ ହଉ ମା ହେଲା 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 ବସ ବସ ହେଲା ହେଲା ନାଳୁ ଭାଇ ହଁ ଭାଇ ଝିଅ କ'ଣ ପଚାରିବା କଥା ପଚାର ଆଚ୍ଛା ହଁ ଭାଇ ପଚାରିବା
ମା ତମ ନାଁ କଣ ରେ ମା? କାହିଁ ଶଳା ଖାଲି ବାର ବାର ଚଢାଉଛି? ମୁଁ କଥା ହଉଛି ନା। ଧୈର୍ଯ୍ୟ ଧ ବାପ, ଧୈର୍ଯ୍ୟ ଧ। ବୁଢା ଲୋକ ଆମେ କେତେ ପରିଶ୍ରମ ଏଠି କରୁଛୁ। ଚୁପ୍ ହେଇକି ପୁରା। ମା ତମେ କେତେ ପାଠ ପଢିଛ? ଅଣ୍ଡର ମେଟ୍ରିକ ମାନେ ମା? ମେଟ୍ରିକ ପଢିଛି କିନ୍ତୁ ପରୀକ୍ଷା ଦେଇନି। ବାପା ମୋର ହବନି ଆଉ। କାହିଁକି ଚଢାଉଛି? କାହିଁକି ଚଢାଉଛି? ମୁଁ କଥା ହଉଛି, ଟିକେ ଧୈର୍ଯ୍ୟ ଧ। ନାଳ ଭାଇ ଆଉ କଣ ପଚାରିବା କଥା ଝିଅକୁ ପଚାରୁ? ପଚାରିବା। ଆଚ୍ଛା ମା ତମେ ରୋଷେଇ କରି ଜାଣ? ତରକାରୀ କି ଛାଡି ଆଉ ସବୁ ଅଛି। ଭାତ ସହିତ ତ ତରକାରୀ ଖାଆନ୍ତି, ସବ ତରକାରୀ କରିପାରିବନି କଣ କହୁଛି? ବାପା ଆଉ ପାରିବିନି ଖାଲି ତ ତୁ ଚଢାଇଲୁ, ଆଉ ଖାଲି ତ ତୁ ପୁଅ ଚଢାଉଛୁ। ଟିକେ ରହ, ଧୀରେ ଧୀରେ ସେ ଝିଅ ସବୁ ଶିଖିବ। ଧୈର୍ଯ୍ୟ ଧର। ଆରେ ମା ତମକୁ ଗୀତ ଗାଇ ଆସେ? ମୋ ଝିଅକୁ ତ ବିଖ୍ୟାତ ଗାୟିକା, ମୋ ଝିଅକୁ ସବୁ ଆସେ। ଆଚ୍ଛା ମା ଗୋଟେ ଗୀତ ଗାଇକି ଶୁଣେଇଲୁ ମା, ଦେଖିବା କେମିତି କଣ ତୁ ମା ଗାଉଛୁ। ଶୁଣା ମା ଶୁଣ। ଘିଅ ନଖ ବଳିତା କେବେ ହବ ମୋ ଭଳିତା ଦେଖି ଆସିଲି ତା ମୁହଁଟା ପଖାଳ ଭାତ ହେଲା ପିତା। ବାପା ବାପା ଆଉ ହବନି ବାପା। ରହ ବାପ ରହ, ଟିକେ ଧୈର୍ଯ୍ୟ ଧର। ଇଏ ପୁଅ କଣ ପଚାରିବା କଥା ପଚାରନ୍ତୁ। ବାପା ତମେ କଣ କର? ମୁଁ ଟିକେ ମାରେ ଆଉ। ଆରେ କଣ ମାରେ? ଟିକେ ବେଲଚା ମାରେ ଆଉ। ଓହୋ, ଆଉ ଦିନକୁ କେତେ କଣ ଇନକମ୍ ହୁଏ? ଦିନକୁ କଣ, ଦିନକୁ ବହୁତ ହେଇଯାଏ, 200 250 ପାଖାପାଖି ଆଉ। କୋଉଠି ମୋର ସେଇ ଭଳିଆ ଦୁଷ। ଆଉ ତମକୁ ଗୀତ ଗାଇ ଆସେ? ହଁ ମତେ ଭଲ ଗୀତ ଗାଇବାକୁ ଆସେ। ଆରେ ଦେଖ ମୋ ପୁଅ ବି ଗୋଟେ ଭଲ ଗୀତକାର, ଗୀତ ଗାଇ ଆସେ ତାକୁ, ଭଲ ଗୀତ ଆସେ। ମୋ ପୁଅ ଗୋଟିଏ ବୋଲି। ଗାଇଲ ଗୋଟେ ଗୀତ ଗାଇଲ। ଫସିଗଲା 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 ରେ। ଫସିଗଲା ଭଦ୍ରିକିଆ ବାସୁଆ ପାଳରେ। ହଉ ବାପା ବ ତୋ କଣ୍ଠ ବାପା ମୁଁ ଜାଣିଛି, ତୁ ବଲ ବାପ ବ। ନା ଶନି ଝିଅଟା ବି ମୋର ପସନ୍ଦ। ମତେ ଏଇ ପ୍ରସ୍ତାବଟା ବାଜି ଅଛି। ଘରେ ଟିକେ କଥା ହଉ, ଭଲ ବେଳ କାଳରେ ବାହାଘର କରିଦେବା। ହଉ ହେଲା ସମୁଦି, ଆଉ ଆମେ ଏବେ ଆସୁଛୁ। ଆମେ ଭଲ ଟିକେ ଦେଖିକି ଫୋନ୍ ଫାନ୍ କରିକି ତମକୁ ଜଣେଇବୁ କଣ କେମିତି ଆମର। ଆମେ ରାଜି ଅଛୁ। ହଉ ଆମେ ଆସୁଛୁ। ନାଳ ରୁହ। କଣ ହେଲା? ନାଳ ଭାଇ ମୋ କଥାଟା ବୁଝିଲନି? ଆରେ ଆମର ନୀଳ ଭାଇକୁ କହିକି ବୁଝିଦେବେ ତମ କଥା। ସିଏ ତ ଦେବେ, ତମେ ଟିକେ ଦଉନା ତମ ପାଉଣାଟା। ଟିକେ ମୋ ଆରେ ତେଲ ଖର୍ଚ୍ଚ ଟିକେ ମୁଁ ଚାହାନ୍ତି ଗାଡ଼ିର। ଶୁଣ ଆଙ୍କ ପାଖରୁ ନେଇଯିବ। କେତେ ବଡ଼ ଦାତା ଆପଣ। ମୁଁ କଣ କରିବି ଜାଣି, ପିଲାଟି ବେଳୁ ସେମିତି ମତେ ଆମ ଗାଁର ଲୋକ କୁହନ୍ତି ଦାତା ଛାଡ଼। ଆମେ ଆସୁଛୁ।